ଆଜି ଜାତୀୟ ଅଭିଭାବକଙ୍କ ଦିବସ, ଅର୍ଥାତ୍ ମାତା ପିତାଙ୍କ ଦିବସ। ତେଣୁ ମାତା ପିତାମାନଙ୍କୁ ମୁଁ କେବଳ ଏତିକି କହିବାକୁ ଚାହେଁ, କାରଣ ଯେବେ ଶିଶୁ ସନ୍ତାନଟି ଏ ଦୁନିଆକୁ ଆସେ, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ତାର ମସ୍ତିଷ୍କ ସାଦା ଧଳା କାଗଜ। ଆଉ ସେଇ କାଗଜରେ ପ୍ରଥମେ ମା ବାପା ଭରି ଦିଅନ୍ତି ଅନେକ ପ୍ରକାର ରଙ୍ଗ। ପୁଣି ଯେତେବେଳେ ସେ ବିଦ୍ୟାଳୟକୁ ଯାଏ, ସେତେବେଳେ ତାର ଇଂଲିଶ ଟିଚର ଭରି ଦିଅନ୍ତି ଗୋଟେ ରଙ୍ଗ, ଓଡ଼ିଆ ଟିଚର ଭରିଦିଏ ଆଉ ଗୋଟେ ରଙ୍ଗ, ସୋସିଆଲ ସାଇନ୍ସ ଟିଚର ଭରିଦିଏ ଆଉ ଗୋଟେ ରଙ୍ଗ, dance teacher, music teacher, painting teacher, ସମସ୍ତେ ଏଇଭଳି ଭିନ୍ନ ଭିନ୍ନ ରଙ୍ଗରେ ତାକୁ ରଙ୍ଗାୟିତ କରିଦିଅନ୍ତି। ତେଣୁ ସେଇ ରଙ୍ଗ ଗୁଡ଼ିକ ପ୍ରପର ହେବା ଦରକାର। ଯଦି ସେଇ ରଙ୍ଗ ଗୁଡ଼ିକ ବିଦ୍ରୁପ ହେଲା, କ୍ଲାସ୍ 12 ପରେ ତାହା ଏକ ବିଦ୍ରୁପ କାନଭାସ୍ ହୋଇ ବାହାରିଲା, ରାତି 12ଟା ବେଳେ ସେ ଘରକୁ ଫେରିଲା ଆଉ ଆପଣଙ୍କୁ କହିଲା, "It's my life", ତେବେ ନିଶ୍ଚିତ ଭାବରେ ସେଇ ବିଦ୍ରୁପ, ସେଇ କାନଭାସ୍ ଆପଣଙ୍କୁ ଭଲ ଲାଗି ନପାରେ। ତେଣୁ ଚିନ୍ତା କରନ୍ତୁ, ସଚେତନ ହୁଅନ୍ତୁ, ତା ମସ୍ତିଷ୍କରେ କ'ଣ ପଶୁଛି, ସେ କ'ଣ ଦେଖୁଛି, କ'ଣ ଚିନ୍ତା କରୁଛି, ସେସବୁ ଆରମ୍ଭରୁ, ପ୍ରଥମରୁ ବାପା ମା କୁମ୍ଭାର ହେଇ ସେଇ ମାଟିକୁ ସୁନ୍ଦର ସାହାଯ୍ୟ ଦେଇ ତାକୁ ଗଢ଼ନ୍ତୁ। ତେବେ ଦେଖିବେ ସୁନ୍ଦର କାନଭାସଟି ଆସିବ, ଭାରତ ଦେଶ ବାହାରେ ଯାଇ ଆମ ଜାତୀୟ ପତାକାକୁ ଉଡ଼େଇବ। ଆଉ ସେଇଟା ହିଁ ଆପଣଙ୍କର ଗର୍ବ ଆଉ ଗୌରବ।